8 ମିନିଟ୍ର ଏଇ ଛୋଟ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଖାଇବା ଜିନିଷ ବନେଇବାର ଦେଖାଉଛି, କିନ୍ତୁ ଭିଡ଼ିଓଟି କିଛି ଅଲଗା ପ୍ରକାର ଅଛି। ମୋ ବାଡ଼ୁଅ ପାଣି ଗାଧୋଇବା ସମୟରେ ବାପା ମାଙ୍କର ରାଜଉଆସ ଛାଡ଼ି ଚାଲିଯିବାର ଦୁଃଖରେ ଝିଅଟିର ଦେହରୁ ବାହାରି ଯାଉଥାଏ ତାର ଆତ୍ମା। ସତେ ଯେମିତି ଶରୀର ପଡ଼ିଛି, ଆତ୍ମା ଚାଲିଯାଇଛି। ସେହି ଜଳ ଶରୀରରେ ଜୀବନ ପୁଣି ଥରେ ସଞ୍ଚାର କରିବା ପାଇଁ ଆସି ପହଞ୍ଚିଯାଏ ଗୋଟିଏ ସୁନା ଦେଶର ସୁନା ରାଜକୁମାର। ବେଦି ମାଟି ଛୁଇଁ ସରିଯାଏ ହାତଗଣ୍ଠି, ସିନ୍ଦୁର ଅର୍ପଣ, ଆଉ ତାପରେ ଅଗ୍ନି ଚାରିପଟେ 7 ଫେରା। ସେଇ 7ଟି ବଚନ ଦୁହେଁ ଦୁହିଁଙ୍କ ଜୀବନ ସାରା ସେଇ 7ଟି ବଚନ ଅନୁସାରେ ଗ୍ରହଣ କରିବାର ଯେଉଁ ଶପଥ। ହଁ, ବାହାଘର ପରେ ସିଏ ତାଙ୍କର ବଚନ ଅନୁସାରେ ମୋର ଆଉ ଆମ 2ଟି ପିଲାଙ୍କର ତଥା ଘରର ବହୁତ କିଛି ଦାୟିତ୍ୱ ଠିକ୍ ଠାକ୍ ଭାବରେ ତୁଲେଇ ଦେଉଛନ୍ତି। କିନ୍ତୁ ମୁଁ ଏତେ କଥା ନ କହି ମୁଁ ଦିନକର କଥା କହୁଛି। ମୋତେ ନା ନୂଆ ନୂଆ ଜିନିଷ ସପିଂ କରିବା ପାଇଁ ବହୁତ ଭଲ ଲାଗେ, ନୂଆ ଡ୍ରେସ୍ କିଣିବାକୁ ଭଲ ଲାଗେ। କିନ୍ତୁ ମୋ ହଜବେଣ୍ଡ ତାର ସମ୍ପୂର୍ଣ୍ଣ ଓଲଟା। ତାଙ୍କୁ ଜମା ପସନ୍ଦ ନୁହଁ ନିଜ ପାଇଁ କିଛି କିଣିବା। ଡ୍ରେସ୍ କିଣିବା ମ୍ୟାଟରରେ ତ ପୁରାପୁରି ସିଏ କଞ୍ଜୁସ୍। ତାମାନେ ଯେତେବେଳେ ଆମମାନଙ୍କ ପାଇଁ, ମାନେ ମୋ ଛୁଆମାନଙ୍କ ପାଇଁ କି ମୋ ପାଇଁ ଆମେ କିଣାକିଣି କରୁ କି ଘରର କାହା ପାଇଁ, ସବୁଠୁ ବ୍ରାଣ୍ଡେଡ୍ ଆଉ ଭଲ ଜିନିଷ ସେ କିଣନ୍ତି। କିନ୍ତୁ ଯେତେବେଳେ ନିଜ ପାଇଁ କିଛି କିଣିବାର ପ୍ରଶ୍ନ ଆସେ, ସବୁବେଳେ ଶସ୍ତା ଦୋକାନ ଯେଉଁଠି କମ୍ ପଇସାରେ ହେଇଯିବ ସେ ସେଇଭଳିଆ ଜିନିଷ କିଣନ୍ତି। ଆଉ ବହୁତ କମ୍ କିଣନ୍ତି। ସବୁବେଳେ କୁହନ୍ତି ମୋର ଅଛି ହେଇଯିବ, ମୋର କ'ଣ ନାହିଁ, ମୋର ସବୁ ଅଛି, ମୋର ଆର ବର୍ଷ ଯାଇ କିଣା ହେବ, ମୋର ଏଇ ବର୍ଷଟା ଚଳିଯିବ, ଏଇଭଳିଆ କଥା ସବୁବେଳେ ସେ କୁହନ୍ତି। ମୋ ବାହାଘରକୁ ଏଇ ଭିତରେ 15 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ତଥାପି ସେ ଆଗରୁ ଯେମିତି ଥିଲେ ଏବେ ବି ସେମିତି, ବହୁତ ସରଳ ନିରୀହ। ତାଙ୍କ ମନରେ ନା ଛନ୍ଦ କପଟ କିଛି ବି ରହେନି। ଖୋଲା ମନ ଲୋକଟି, ଯାହା ମନରେ ଆସି କହିଦିଅନ୍ତି। ରାଗିଲେ ବି ଆଉ ଭଲରେ ଥିଲେ ବି ମନକୁ ଯାହା ଆସିଲା କହିଦେଇ ଯାଆନ୍ତି। ପଛରେ ତାଙ୍କୁ ଯେତେବେଳେ ଖରାପ ଲାଗେ ଭୁଲ ବି ମାଗି ଦିଅନ୍ତି। ହଁ, ମୁଁ ବି କିଛି କମ୍ ନୁହଁ, ମୁଁ ବି ବହୁତ କିଛି କଥା ଶୁଣେଇ ଦିଏ ତାଙ୍କୁ। ତାପରେ ସେ ମୋତେ ବହୁତ ବୁଝାନ୍ତି ନିଜର ଝିଅ ଭଳିଆ। ଆମକୁ ଭଲ ଖାଇଲେ ପିଇଲେ କି ଭଲ ପିନ୍ଧିଲେ ସେ ସେଇଟା ଦେଖିଦେଲେ ନା ସେ ବହୁତ ଖୁସି ହୁଅନ୍ତି। ସବୁବେଳେ କୁହନ୍ତି ତମେମାନେ ଖାଇ ପିଇ ପିନ୍ଧି ବହୁତ ଖୁସିରେ ରହିଲେ ମୋତେ ଲାଗେ ଯେମିତି ମୁଁ ସବୁ ପାଇଗଲି। ଠିକ୍ ସେଇ କଥା ତାଙ୍କୁ କିଏ ବୁଝେଇବ ଯେ ସିଏ ବି ଯଦି ଭଲ ପିନ୍ଧିବେ, ଭଲ ଖାଇବେ, ଭଲରେ ରହିବେ, ଖୁସିରେ ରହିବେ, ସେଇଟା ଆମମାନଙ୍କୁ ବି ବହୁତ ଭଲ ଲାଗିବ। ଖାଲି ଆମେ ଭଲରେ ରହିଲେ ତ ହବନି। ତାଙ୍କୁ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବୁଝେଇ ପାରୁନି। ହଁ, କିଛି କଥା ମୁଁ ତମ ଆଗରେ କହିପାରେନି ବୋଲି ଆଜି ଏ ଛୋଟ ଭିଡ଼ିଓଟି ବନେଇଲି ସାହସ କରିକି। ମନେ ରଖ, ସଂସାରରେ ଯଦି ଭଗବାନ ଆମକୁ କିଛି ଦେଇଥାନ୍ତି ତାହେଲେ ସେଇ ଜିନିଷଟା ହରେଇ ଦେବାର ଦୁଃଖ ଆମେ କେବେ ପାଇବାକୁ ଚାହୁଁନୁ। ଆମେ ଚାହୁଁଛୁ ତୁମେ ବି ଖୁସିରେ ରୁହ, ସବୁବେଳେ ହସି ଖେଳି ଆମ ଭଳିଆ। କାହିଁକି ନା ହରେଇବା ପାଇଁ ଭଗବାନ ଆମକୁ କିଛି ଦେଇନାହାନ୍ତି ତୁମକୁ ଛାଡ଼ି। ତେଣୁ ତୁମେ କାହିଁକି ସବୁ କ୍ଷେତ୍ରରେ ଏତେ ତ୍ୟାଗ କରୁଛ, କାହିଁକି ଏତେ କମ୍ପ୍ରମାଇଜ୍ କରୁଛ ନିଜ ସହିତ? ଆମକୁ ଖୁସି ଦେଉଛ କିନ୍ତୁ ଓଲଟା ନିଜ ପାଇଁ ଟିକେ ବି କେବେ ଚିନ୍ତା କରୁନ କି ଭାବୁନ। ସେଇଟା ମୋତେ ଭାରି କଷ୍ଟ ଲାଗେ। ମୋ ପିଲାମାନେ ବି ଧୀରେ ଧୀରେ ବଡ଼ ହେଲେଣି, ସେମାନଙ୍କୁ ବି ଭାରି କଷ୍ଟ ଦେଉଛି। ସେମାନେ କୁହନ୍ତି ମମି ବାପା କାହିଁକି ଏତେ ଆଡ଼ଜଷ୍ଟ କରୁଛନ୍ତି, ଆମମାନଙ୍କ ପାଇଁ ସବୁ ଆଣୁଛନ୍ତି କିନ୍ତୁ ନିଜ ପାଇଁ କେବେ ନାହିଁ। ଆମେ ଓଲଟା ଯେତେବେଳେ ତାଙ୍କୁ କହିବୁ କି ତମେ ଏଇଟା କିଣ, ତମର ଏଇଟା ଦରକାର ଅଛି, ବିଶ୍ୱାସ କରନ୍ତୁ ସେ ଟକ୍ ଠକ୍ ମନା କରିଦିଅନ୍ତି। ବହୁତ ବାଧ୍ୟବାଧକତା ପରେ ଏମିତିକି ମୋର ତାଙ୍କ ସାଙ୍ଗରେ ଝଗଡ଼ା ବି ହେଇଯାଏ। ତାପରେ ସେ ମୋତେ ମାର୍କେଟ ନେଇ ଯାଆନ୍ତି, ଆମେ ମିଶିକି ତାଙ୍କ ପାଇଁ କିଛି କିଣୁ। ପୁଣି ସାର୍ଟ କିଣିଲେ ଗୋଟିଏ, ପ୍ୟାଣ୍ଟ କିଣିଲେ ଗୋଟିଏ, ସେଇ ଗୋଟିଏ। ତୁମେ ସେଇ ଗୋଟିଏ ଲୋକ ଯିଏକି ଆଜି ପର୍ଯ୍ୟନ୍ତ ଆମ 3 ଜଣଙ୍କ ଆଡ଼କୁ କୌଣସି ବିପଦକୁ କେବେ ଆସିବାକୁ ଦେଇନ। ଯେତେବେଳେ କୌଣସି ଖରାପ ପରିସ୍ଥିତି ଆସିଛି ପ୍ରଥମେ ତମେ ହିଁ ସବୁ ସହିଛ, ତମେ ଆଡ଼ଜଷ୍ଟ କରିଛ। ଆମେ ଦୁଃଖ କ'ଣ କେବେ ଜୀବନରେ ଜାଣିବାକୁ ବି ଆମକୁ ଦେଇନ। ତାହେଲେ କାହିଁକି ତମେ ଜଣେ ହେଲେ ପରେ ଆମେ 3 ଜଣ ଅଛୁ। ଆମେ ଥାଉ ଥାଉ ତମକୁ ଯଦି ଦୁଃଖ କଷ୍ଟ ଛୁଇଁବ, ତମେ ମନ ଦୁଃଖ କରିବ, ତମେ ଆଡ଼ଜଷ୍ଟ କରିବ, ତାହେଲେ ସେଇଟା ଆମେ କେବେ ବି ସହିପାରିବୁନି। ଭଗବାନ ଆମକୁ ଯାହା ବି ଯେତିକି ଦେଇଛନ୍ତି ନା, ତାକୁ ଆମେ 4 ଭାଗ କରିକି ଚଳିବା। ଭାଗେ ତମର, ଭାଗେ ମୋର, ଆଉ 2 ଭାଗେ ମୋ 2 ଛୁଆଙ୍କର। ବୁଝିପାରିଲେ ତ? ଏଇଟା ଖାଲି ମୋ ଘରର କଥା ବୋଲି ନୁହଁ, ଯେତେ ସଂସାରରେ ବାପା ମାନେ ଅଛନ୍ତି, ସ୍ୱାମୀମାନେ ଅଛନ୍ତି,
ମୁଁ ସମସ୍ତଙ୍କର ସେଇ ଯେଉଁ ତ୍ୟାଗପୂର୍ଣ୍ଣ ଭାବଟା ମୋ ସ୍ୱାମୀଙ୍କ ଭିତରେ ମୁଁ ଦେଖିବାକୁ ପାଉଛି। ଆଜି ମୁଁ ଫିଲ୍ କରିପାରୁଛି କି ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ମୋ ବାପା, ଆମେ ବି 3 ଜଣ ଭାଇ ଭଉଣୀ ଥିଲୁ, ମୋ ବାପା କେତେ ପରିଶ୍ରମ କରିଥିବେ, କେତେ ତ୍ୟାଗ ନ କରିଥିବେ, କେତେ ଆଡ଼ଜଷ୍ଟ ନ କରିଥିବେ। ମୁଁ ସେଇ ଜିନିଷଟା ଭାବିଲେ ନା ଆଜି ଥରେ ଥରେ ମୋ ଆଖିରୁ ଲୁହ ଆସିଯାଏ। କାହିଁକି ନା ଛୋଟବେଳେ ମୁଁ ବହୁତ ଜିଦ୍ କରିଥିଲି। ସବୁ ଜିନିଷ ପାଇଁ ମୁଁ ବହୁତ ଜିଦ୍ କରେ। ମୁଁ ବୁଝିବାକୁ ଚେଷ୍ଟା କରେନି କି ବାପାଙ୍କ ପାଖରେ ପଇସା ଅଛି ନ ଅଛି। ମୁଁ ଯେଉଁଟା ଚାହେଁ ମୋ ବାପା ସାଙ୍ଗେ ସାଙ୍ଗେ ଆଣିକି ଦିଅନ୍ତି। ଖାଲି ମୋତେ ନୁହଁ, ଆମ 3 ଜଣ ଭାଇ ଭଉଣୀଙ୍କ ପାଇଁ ସମାନ ସମାନ। ହଁ ଆଜ୍ଞା, ପେଶାରେ ମୋ ବାପା ହେଉଛନ୍ତି ଜଣେ ଡକ୍ଟର। ହଁ ମାନୁଛି, ଆଜି ତାଙ୍କ ପାଖରେ ସବୁ କିଛି ଅଛି, ପଇସା ଅଛି, ଗାଡ଼ି ଅଛି, ବଡ଼ ଘର ଅଛି, ବହୁତ ଭଲରେ ସେ ଆମେ 3 ଜଣ ଭାଇ ଭଉଣୀଙ୍କୁ ବାହାଘର କରିଦେଇଛନ୍ତି, ଭଲ ପାଠ ପଢ଼େଇ ଦେଇଛନ୍ତି। ସେ ପୁଣି ବିନା ଲୋନ୍ରେ ନିଜ ରୋଜଗାର ପଇସାରେ କାହାଠୁ ହାତ ନ ପତେଇ। କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ପଇସାର ବହୁତ ଅଭାବ ଥିଲା, ସେତେବେଳେ ଡକ୍ଟରମାନଙ୍କର ଇନକମ୍ ବି ବେଶୀ ନଥାଏ। ଆମେ 3 ଜଣ ଭାଇ ଭଉଣୀ, ଘରେ ବହୁତ ମେମ୍ବର ଥାଆନ୍ତି। ସେ କାହାକୁ ନା କେବେ ନିଜର ପର ବୋଲି ଭାବି ନାହାନ୍ତି। ସବୁବେଳେ ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତି, ସମାନ ଖାଇବାକୁ ଦିଅନ୍ତି। ଖାଲି ଆମେ ବୋଲି ନୁହଁ, ତାଙ୍କର ଯେତେ ପୁତୁରା ଝିଆରୀ ସମସ୍ତଙ୍କୁ ନିଜ ଛୁଆ ବୋଲି ପାଳନ୍ତି। ତ ସେଇ କଷ୍ଟଟା ଆଜି ଯେତେବେଳେ ମୁଁ ଦେଖିପାରୁଛି ମୋ ପରିବାରରୁ, ମୋ ସ୍ୱାମୀ, ମାନେ ବିଶ୍ୱାସ କରନ୍ତୁ, ମୁଁ ବିଶ୍ୱାସ କରିପାରୁନି କି ଏତେ କେମିତି ବାପା ମାନେ ଏତେ ତ୍ୟାଗ କେମିତି କରିପାରନ୍ତି। ସମସ୍ତେ କୁହନ୍ତି ମା ହେଉଛି ସ୍ୱର୍ଗଠୁ ବଡ଼, କିନ୍ତୁ ମନେ ରଖନ୍ତୁ, ସ୍ୱର୍ଗଠୁ ଯଦି କିଛି ଉଚ୍ଚ ସ୍ଥାନ ଥାଏ, ସିଏ ହେଉଛି ବାପାର ସ୍ଥାନ। ଆଉ ସେଇ ସ୍ଥାନ ନା ଭଗବାନ ବି ନେଇପାରିବେନି। ମୋର ଏଇ ଛୋଟ ଭିଡ଼ିଓଟି ଯେଉଁମାନେ ବି ଦେଖୁଥିବେ, ମୁଁ ସେଇ ସମସ୍ତ ସ୍ତ୍ରୀମାନଙ୍କୁ କହିବାକୁ ଚାହୁଁଛି, ଗୋଟିଏ ବାପାର ଝିଅ ହିସାବରେ ନୁହଁ, ଗୋଟିଏ ସ୍ୱାମୀର ସ୍ତ୍ରୀ ହିସାବରେ ଥରେ ଚିନ୍ତା କରନ୍ତୁ। ବାପାର ଦାୟିତ୍ୱ ସେଇ ବେଦି ମୁଣ୍ଡ ମାଟି ଯାଏ ସରିଗଲା। ସେ ସେଇଠି ତମ ହାତକୁ ଦେଇଦେଲା ଅନ୍ୟ ଏକ ପୁରୁଷ ହାତରେ, ଯିଏ ତମ ଦାୟିତ୍ୱ ନେଲା। ଥରେ ଭାବନ୍ତୁ ତ, ସାରା ଜୀବନ ତମର ଲକ୍ଷେ ଦୋଷ କ୍ଷମା କରି ତମକୁ ନିଜର କରି ରଖିବା ପାଇଁ 7 ଜନ୍ମ ପାଇଁ ଯିଏ ବଚନବଦ୍ଧ ହେଲା, ଥରେ ତମେ ତାର ଦୁଃଖ, ତାର କଷ୍ଟ ଆଉ ତା ସୁଖ ଦୁଃଖର ହିସାବ ରଖ, ତା ସହିତ ଆଡ଼ଜଷ୍ଟ କରି ଚଳିବା ପାଇଁ ଚେଷ୍ଟା କର। କାହିଁକି ନା ବେଦୀରେ ଯେତେବେଳେ ବଚନବଦ୍ଧ କରାନ୍ତି ବର ଆଉ କନ୍ୟାକୁ, ଖାଲି ବଚନ କ'ଣ ବର ସବୁ ଦେଇଥାଏ, ବଧୂର ବି କିଛିଟା କର୍ତ୍ତବ୍ୟ ଥାଏ ନା। ଥରେ ସେଇଟା ମନେ ପକାନ୍ତୁ। ଯଦି କିଛି ମାତ୍ରାରେ ସିଏ ତମ ସହିତ ଆଡ଼ଜଷ୍ଟ କରୁଛନ୍ତି, ତମର ବି ସେଇଟା ଦାୟିତ୍ୱ, ତମେ ତାଙ୍କ ସହିତ ଆଡ଼ଜଷ୍ଟ କର। ତାଙ୍କ ମନକୁ କଷ୍ଟ ହେଲା ଭଳିଆ କାମ କରନି କି ତାଙ୍କୁ ଦୁଃଖ ଦିଅନି। କାହିଁକିନା ସେଇ ଗୋଟିଏ ଲୋକ ଯିଏ କାଲି ସକାଳେ କୌଣସି ବିପଦ ଆସିଲେ ପ୍ରଥମେ ସିଏ ହିଁ ଆଗ ତା ମୁଣ୍ଡ ଦେଖେଇଦେବ, ସିଏ ହିଁ ଆଗେ ତା ପିଠି ପାତି କଷ୍ଟ ସହିଯିବ, ଆଉ କେହି ନୁହଁ। ଯଦି କେବେ ତମ ଖୁସିକୁ ସେ ପୂରଣ କରିପାରୁନାହାନ୍ତି କି ତମ ହଁରେ ହଁ ମିଶାଇ ପାରୁନାହାନ୍ତି, ସେଇଟା ତମେ ବୁଝିଯିବା ଦରକାର ଯେ ସେ ଖାଲି ତୁମକୁ ନୁହେଁ, ତାଙ୍କର ବି ତ ଗୋଟେ ପରିବାର ଅଛି, ବାପା ମା, ଯାହାର କି ପ୍ରଥମ ଅଧିକାର ତାଙ୍କ ପୁଅ ଉପରେ। ତ ସେଇ ଲୋକଟିକୁ ନା ତା ପରିବାରକୁ ଗୋଟେ ସନ୍ତୁଳିତ ଅବସ୍ଥାରେ ସେ ଦେଖିବାକୁ ଚାହେଁ। ବାପା ମାଆଙ୍କୁ ବି କଷ୍ଟ ନ ଦେବ, ସ୍ତ୍ରୀକୁ କଷ୍ଟ ନ ଦେବ, ପିଲା ଛୁଆଙ୍କୁ ବି କଷ୍ଟ ନ ଦେବ। ସେ ସମସ୍ତଙ୍କ ମନକୁ ବୁଝି ନିଜକୁ ହନ୍ତସନ୍ତ କରି ସବୁବେଳେ ହସାଏ। ଥରେ ବୁଝ, ଚେଷ୍ଟା କର।